ଶ୍ରୀକ୍ଷେତ୍ରରେ ଆଜି ସକାଳ 9ଟାରୁ ପୁଣି ରଥ ଟଣା। କାଲି ଅପରାହ୍ନରେ ଆଡ଼ପ ମଣ୍ଡପ ବିଜେ, ରଥରେ ଦୁଇ ଦିନ ଧରି ଦର୍ଶନ ଦେବେ ଶ୍ରୀଜୀଉ। ଗତକାଲି ବଡ଼ ଶଙ୍ଖରେ ଅଟକିଥିଲେ ମା ସୁଭଦ୍ରା, ବଡ଼ଗଣ୍ଡିରେ ରହିଯାଇଥିଲା ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ। ମାତ୍ର ଗୋଟିଏ ଦୌଡ଼ି ଗଡ଼ିଲା କେନ୍ଦ୍ରାପଡ଼ାର ବ୍ରହ୍ମ ତାଳଧ୍ୱଜ, ଆଜି ପୁଣି ହେବ ରଥ ଟଣା। ଭକ୍ତମୟ ପରିବେଶରେ ତୁଳସୀ କ୍ଷେତ୍ର, ଲକ୍ଷାଧିକ ଭକ୍ତଙ୍କ ସମାଗମ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଯୋଗ ମୁଦ୍ରାରେ ସାରା ବିଶ୍ୱ, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଯୋଗାଭ୍ୟାସ। ଆମେରିକାରୁ ପ୍ରଧାନମନ୍ତ୍ରୀଙ୍କ ଯୋଗ ମନ୍ତ୍ର, କହିଲେ ଯୋଗ ଏକ ବୈଷୟିକ ଆନ୍ଦୋଳନରେ ହୋଇଛି ପରିଣତ, ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେସ୍ଲା ସିଇଓ ଏଲନ୍ ମସ୍କ ସହ ଥିଙ୍କ୍ ଟ୍ୟାଙ୍କ୍ ଗ୍ରୁପ୍ ସଦସ୍ୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଜାତିସଂଘ ମୁଖ୍ୟାଳୟରେ ଆୟୋଜିତ ଯୋଗ ଶିବିରରେ ହେବେ ସାମିଲ, ଆମେରିକା କଂଗ୍ରେସକୁ କରିବେ ସମ୍ବୋଧନ। ସରିଲା ଖରା ଛୁଟି, ଆଜିଠୁ ଖୋଲିଲା ସ୍କୁଲ। ଖରା ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁରରେ କାଲିଠୁ ପାଠପଢ଼ା। ଏ ଦୁଇ ଜିଲ୍ଲାରେ 24 ତାରିଖ ଯାଏ ଚାଲିବ ମର୍ଣ୍ଣିଂ କ୍ଲାସ। 7ଟି ଜିଲ୍ଲାରେ ଖରାକୁ ଦେଖି ନିୟମ କୋହଳ କରିପାରିବେ ଜିଲ୍ଲାପାଳ। ଏବଂ ବାହାନଗା ଟ୍ରେନ୍ ଟ୍ରାଜେଡିର ଛାନ୍ଭିନ୍, ସିଗ୍ନାଲ ଜେଇ ଅମୀର ଖାନ୍ଙ୍କ ହେପାଜତକୁ ନେଇ ସିବିଆଇ ଟିମ୍ର ଜେରା, ଭଡ଼ାଘର ସିଲ୍ ଖୋଲି ତଦନ୍ତ। ବାହାନଗାର ବିକାଶ ପାଇଁ 2 କୋଟି ଟଙ୍କା ଘୋଷଣା କଲେ ରେଳମନ୍ତ୍ରୀ, ଅଘଟଣ ବେଳେ ସହଯୋଗ ପାଇଁ ବିଭିନ୍ନ ସଂଗଠନକୁ କଲେ ସମ୍ବର୍ଦ୍ଧନା।